ଆମେ ଅଛୁ ଆଜି ଯାଜପୁର ସୁକିନ୍ଦା ବ୍ଲକ ଅନ୍ତର୍ଗତ ବନ୍ଧଙ୍ଗା ଗ୍ରାମରେ ଅଛୁ। ବନ୍ଧଙ୍ଗା ଗ୍ରାମରେ କ'ଣ ସମସ୍ୟା ରହିଛି ବନ୍ଧଙ୍ଗା ଗ୍ରାମବାସୀଙ୍କୁ ସିଧାସଳଖ ପଚାରି ବୁଝିବା। କ'ଣ ମା ଅସୁବିଧା ହେଇଛି କହିଲେ, ଗାଁରେ କ'ଣ କ'ଣ ସମସ୍ୟା? ଟ୍ୟାପ୍ ନାହିଁ, ଘର ନାହିଁ, କିଛି ନାହିଁ, ଯାହା ଆସିଲେ କିଛି ନାହିଁ। ତମେ କାହିଁ ଏଠି ତ ଯେଉଁ ଅଛି ଘର କଥା ଉଠେଇଲେ କି ପାଣି ଟ୍ୟାପ୍ ସବୁ ସମସ୍ୟା କହୁଛନ୍ତି, ସରକାର ସବୁ ସୁବିଧା ଅଛି, ସରକାର ପାଣି ଆମ ପାଇଁ ଇନ୍ଦିରା ଆବାସ ଖଣ୍ଡେ ନାହିଁ, ତାହେଲେ ସବୁ ପାଉଛନ୍ତି କିଏ? କିଏ ପାଉଛନ୍ତି? ଯୋଜନା ମଧ୍ୟ ନାହିଁ, କିନ୍ତୁ ସରକାର ଡିମିଡିମି ପୁଛନ୍ତି ଗରିବ ଲୋକ। ଆଉ କେହି କଚା ଘରେ ରହିବେ ନାହିଁ, ପକ୍କା ଘରେ ରହିବେ, କାହିଁ ପାଇପାରୁନାହାନ୍ତି? କିଏ ପାଉଛନ୍ତି? ଆସିଥିଲା ଘର ବି ମିଳିଲା ନା, ପଞ୍ଚାୟତ ଘରେ ଲେଖା ହେଇଛି, ପାଇପାରି ନାହିଁ ଆଜି ସୁଦ୍ଧା। କିଏ ସେ ଘର ପାଇଲା ତାହେଲେ ଆପଣଙ୍କ ଘର? କିଏ ଜାଣି, ସେଟା ସେମାନେ ଜାଣୁ। କେତେ ବର୍ଷ ହେଲାଣି ଆପଣଙ୍କର? ହେଲାନି, 2-3 ବର୍ଷ ମୋତେ ହେଇଗଲା। ଏମିତି କିଏ ସବୁ କରୁଥିବ ବୋଲି ଆପଣ ଭାବୁଛନ୍ତି? କିଏ ଜାଣି, ବର୍ତ୍ତମାନ ସେ ମାଉସୀ ଜଣକ କହିଲେ ତାଙ୍କର ମଧ୍ୟ ଘର ଆସିଥିଲା, ଘର ପାଇପାରିଲେ ନାହିଁ, କିନ୍ତୁ ସରକାରଙ୍କର ମାଳମାଳ ଯୋଜନା ଗରିବଙ୍କ ପାଇଁ ଆସୁଛି। ତାଙ୍କର ମଧ୍ୟ ପଞ୍ଚାୟତ ଇଏ ବୋର୍ଡରେ ଲେଖା ହେଇଛି ତାଙ୍କର ଘର ପାଇଛନ୍ତି ବୋଲି, କିନ୍ତୁ ପ୍ରକୃତରେ ଘର ସେ ପାଇନାହାନ୍ତି। ତାଙ୍କ ଘରକୁ ହରିଲୁଟ୍ କରାହେଇଛି ମଧ୍ୟ, କାହିଁକି ପାଇପାରୁନାହାନ୍ତି? କିଏ ହରିଲୁଟ୍ କରୁଛି ଯେଉଁ ଯୋଜନା ସବୁ ପାଇପାରୁନାହାନ୍ତି? କିଏ ଏମିତି କରୁଛନ୍ତି ମା? ଯେ ସେ ମା ଜଣକ କହିଲେ ଯେ ଭିଏଲଡବ୍ଲୁ ଏବଂ ସରକାର କରୁଛନ୍ତି, କିନ୍ତୁ ସରକାର ଡିମିଡିମି ପିଟୁଛନ୍ତି ଯେ ଇଏ ଗାଁକୁ କାମ, ମାଆକୁ ସମ୍ମାନ, ମା ତା ମାନେ ଅସମ୍ମାନିତ ରହୁଛି ଏବଂ ମାଆକୁ କାମ ମଧ୍ୟ ମିଳିପାରୁନାହିଁ କହିବାକୁ ଗଲେ। କାହିଁକି ଗୋଟିଏ ପକ୍ଷରେ କହିଥିଲେ ସରକାର ଯେ କେହି କଚା ଘରେ ରହିବେ ନାହିଁ, ପକ୍କା ଘରେ ରହିବେ, କିନ୍ତୁ ଦେଖିଲା ବେଳକୁ ସମ୍ପୂର୍ଣ୍ଣ କଚା ଘରେ। ବର୍ତ୍ତମାନ ମୁଁ ଦୃଶ୍ୟ ଦେଖେଇବି, ବନ୍ଧଙ୍ଗା ଗ୍ରାମର ଦୃଶ୍ୟ କ୍ୟାମେରା ପର୍ସନକୁ କହିବି, ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ ଯେଉଁ ଘରର ଦୃଶ୍ୟ ସବୁ ଚିତ୍ର ରହିଛି ଗ୍ରାମର ଦେଖେଇବେ, କେଉଁଭଳି ପ୍ରକାର ରହିଛି କଚା ଘର, ମଧ୍ୟ ଛପର ନାହିଁ, ଭାଙ୍ଗିକିରି ପଡ଼ିଛି, ଏହା ବିଷୟରେ ଏଥିରେ ରହୁଛନ୍ତି, କିନ୍ତୁ ସରକାର କହିବା ମୁତାବକ ମଧ୍ୟ ପହଞ୍ଚି ପାରୁନାହାନ୍ତି। ତାଙ୍କୁ ମଧ୍ୟ ହରିଲୁଟ୍ କରି ବିଜୁ ପକ୍କା ଘରରେ ପରିଣତ କରୁଛନ୍ତି, କାହିଁକି ଏଭଳି କରୁଛନ୍ତି? ତାହେଲେ ପାଉଛନ୍ତି କିଏ? କିଏ ପାଉଛନ୍ତି ଆଜ୍ଞା? ସେଗୁଡ଼ାକ ସରକାର ପାଉଛନ୍ତି, ସେମାନେ ତାଙ୍କର ପକ୍କା ବାଡ଼ି କରୁ, 2-3 ମହଲା ଘର କରି ରହୁଛନ୍ତି, ଆମେ ଚାଳ ଘରେ ରହିଛୁ। ତାମାନେ କହିବା କଥା ଆପଣ 2-3 ମହଲା ଯେ ତାଙ୍କୁ ଘର ଦିଆହେଉଛି? ତାଙ୍କୁ ଘର ଦିଆହେଉଛି, ଆମକୁ ଦେଇଥିଲେ ଆମେ କ'ଣ ପାଉଥିଲୁ? ତାହେଲେ କ'ଣ ଏସବୁ ଘର ବଡ଼ବଡ଼ିଆଙ୍କ ପାଇଁ? ହଁ, ସେ ବଡ଼ବଡ଼ିଆଙ୍କ ପାଇଁ। ତାହେଲେ ଆଉ ଗୋଟିଏ କଥା, ଏଇ ଯେଉଁ ମା ଅଛନ୍ତି ଯେ କ'ଣ କହୁଛନ୍ତି ଯେଉଁ ଘର ଦେବା ପାଇଁ ହେଲେ, ତାହେଲେ ସେ ଅଲଗା ମାନେ ଅଲଗା ମାନେ ପାଉଛନ୍ତି କେମିତି ସବୁ ଅଲଗା? କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଯୋଉ କେନ୍ଦ୍ର ସରକାରଙ୍କ ଯୋଉ ଆବାସ ଯୋଜନା ଅଛି, ବିନା ପଟ୍ଟାରେ ତ ଗରିବ ଲୋକମାନେ ପାଇପାରିବେ, ତାହେଲେ କାହିଁକି ଏମିତି କରୁଛନ୍ତି? କିଏ ଏମିତି ସବୁ ପଞ୍ଚାୟତ ସେକ୍ରେଟାରୀ କହିଲେ କହିବ ତମର ପଟ୍ଟା ନାହିଁ, ତମର କୌଣସି କିଛି ପାଇପାରିବ ନାହିଁ। କାହିଁ ପଞ୍ଚାୟତ ସେକ୍ରେଟାରୀଙ୍କର କିଛି ରହୁଛି କି? ସେ କ'ଣ ଭାବୁଛନ୍ତି କି ହାତ ଗୁଞ୍ଜା ଭାବୁଛନ୍ତି କି ନେବା ପାଇଁ? ଆପଣ ଭାବୁଥିବେ ସେୟା, ନହେଲେ କାହିଁ ଆସୁ ନାହିଁ ଘର ଦ୍ୱାରା ଆମ ପାଇଁ, ଘର ଖଣ୍ଡେ ନାହିଁ କି ଆଜି ପାଣି ଟିକେ ଆମେ ସୁବିଧା ପାଇବୁ, ଭତ୍ତା ସୁଧା ନାହିଁ। ଯେ ମା କହିଲେ ଘର ଖଣ୍ଡେ ପାଇପାରନ୍ତି ପାଣି, ଯେଉଁ ଆଉ ଜଣେ ମା କହୁଛନ୍ତି ଯେ ତାଙ୍କର ଭତ୍ତା ସମସ୍ୟା ଉପରେ କ'ଣ? 5ଟି ଝିଅ ଆଜ୍ଞା, ମୋର ପୁଅ ପାଟି ନାହିଁ, ଏପର୍ଯ୍ୟନ୍ତ ଆମର ଭତ୍ତା ନାହିଁ, ମୋ ସ୍ୱାମୀଙ୍କର ନାହିଁ କି ମୋର ନାହିଁ। ଆପଣ ବୟସ ମା କେତେ ହେଲାଣି? ମୋର ଅବଶ୍ୟ ହେଇନି, କୁହ ମୋର ନାହିଁ କି, ମୋର ବି ଏଯାଏ ଭତ୍ତା ନାହିଁ। ତାହେଲେ ଭତ୍ତା ପାଉଛନ୍ତି କି ମା? ଯେ ମା ଜଣକ କହିଲେ ଯେ ସ୍ୱାମୀ ସ୍ତ୍ରୀ ବୁଢ଼ାବୁଢ଼ୀ ହେଇକି ସେ ମଧ୍ୟ ତାଙ୍କର ମଧ୍ୟ ଭତ୍ତା ନାହିଁ, ସେ ଭତ୍ତା ମଧ୍ୟ ବଡ଼ବଡ଼ିଆ ପାଉଛନ୍ତି, କିନ୍ତୁ ସରକାର ସବୁବେଳେ ଡିମିଡିମି ପିଟୁଛନ୍ତି ଗରିବ ପାଇଁ। ଯେ ଅତି ବିଧବା ଅଛନ୍ତି ମଧ୍ୟ, ବୃଦ୍ଧ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ଅନେକ ମଧ୍ୟ ଅଛନ୍ତି ଏ ଗ୍ରାମ ବନ୍ଧଙ୍ଗା ଗ୍ରାମ ପଞ୍ଚାୟତ ବନ୍ଧଙ୍ଗା ଗ୍ରାମରେ ସମସ୍ତେ ମଧ୍ୟ ବଞ୍ଚିତ ହେଉଛନ୍ତି, କିନ୍ତୁ ସରକାର ଡିମିଡିମି ପିଟୁଛନ୍ତି କିନ୍ତୁ ବଞ୍ଚିତ ହେଉଛନ୍ତି, ଦେଖିଲା ଭତ୍ତା ପାଇପାରୁଛନ୍ତି କିନ୍ତୁ ମାଳମାଳ ଯୋଜନାରେ ବଞ୍ଚିତ ହେଉଛନ୍ତି। ଆଉ ଜଣେ ମଉସା ଅଛନ୍ତି, ତାଙ୍କର କ'ଣ ତ୍ରୁଟି ରହୁଛି, କ'ଣ ସମସ୍ୟା ରହୁଛି, ସେ ବର୍ତ୍ତମାନ ତାଙ୍କୁ ସିଧାସଳଖ ପଚାରି ବୁଝିବା, କ'ଣ ଅସୁବିଧା ରହିଛି କହିଲେ ମଇସା ଆପଣଙ୍କର? ଯେଉଁଠି ଗଲେ ଆଉ ଆମର ରେସନ ହେଉନି, କାହିଁକି ହେଉନି? କେତେ ଦିନ ହେଲା ଅଭିଯୋଗ କଲେଣି? ଅଭିଯୋଗ ରେସନ ଫାଷ୍ଟ ହେଲାଠୁ ଆମେ ଅଭିଯୋଗ କରୁଛୁ, ସେ ଯୋଜନା ଯେଉଁ ରେସନରୁ ଆପଣଙ୍କୁ ବାହାର କରିଦିଆ ହେଇଛି, ଯାଉଛ ହଁ ହେବ ହଁ ହେବ, ସେ ସରପଞ୍ଚକୁ ଧରିଲା ବେଳକୁ ସରପଞ୍ଚ ବି କହୁଛି ହଁ ହେବ, ଏ ଯାକୁ ଯେଉଁ ରିଲିଫ ଯେଉଁ ମିଳିଗଲା ଯେଉଁ କରୋନା ରୋଗରେ, ତାହି ବି ଆମର ମିଳିଲା ନାହିଁ, କାହିଁକି ଆମେ ଆମେ ଆମ ଗାଁରେ ଆଉ ମାନେ ବାଛି କରି ସମସ୍ତେ ପାଇଲେ, ଆମେ 5 ଘର କି 3 ଘର କେମିତି ପାଇଲୁ? ଯେ ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରିବା କ'ଣ ତାଙ୍କର କ'ଣ ତ୍ରୁଟି ରହିଛି, କ'ଣ ପାଇପାରିନାହାନ୍ତି? କ'ଣ ଆପଣ ମା ପାଇଛନ୍ତି? ଭତ୍ତା ପାଉଛନ୍ତି? ଆପଣଙ୍କ ବୟସ କେତେ ହେଲାଣି? ଆପଣଙ୍କ ନାଁ ମାଉସୀ? କିନ୍ତୁ ଆପଣ ଏଇ ବୟସରେ ତ ଭତ୍ତା ପାଇବା କଥା, କାହିଁ ପାଇପାରୁନାହାନ୍ତି? ପାଉଛନ୍ତି କିଏ? କେହି ବି ନାହିଁ, ଆମର 2 ପ୍ରାଣୀ ସାରା। ତାହେଲେ ସେ ଯୋଜନା ସବୁ କାହା ପାଇଁ?
मऊसा पाँच ना मऊसा भी ना जे बर्तमान जहाँ देखा मिलला शुणा मिलला बंधंगा ग्राम पंचायत बंधंगा ग्रामवासी जे संपूर्ण रूपे सरकार योजना माने पहुँची पारिना ये कि सरकार डिमिडिमि पिटुंट ना अच्छी भत्ता ना रेशन कार्ड ना आवास योजना सबुथर वंचित जे बड़ बड़िया योजना एवं सरकारी बाबू मैने सरकार ये सब योजना को सरकारी बाबू मैंने हरिलुट कर दलय भित्तिक दे ग्रामवासी शुणा को मिलला केबे सरकार और जिला प्रशासन वृद्धा वृद्ध को एवं समस्त सरकारी योजन वंचित करेंगे ता देखा बाकी रहा बंधगा ग्रामवासी जाजपुर सुकिनार संतोष मल्लिक अर्गस न्यूज।